ଗଞ୍ଜାମ ବୁଗୁଡ଼ା ବାଲିପଦର ଫାଣ୍ଡି ଅଞ୍ଚଳରେ ଗୁଳିମାଡ଼ ଏବଂ ଏଥିରେ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତେବେ ଆହତ ବ୍ୟକ୍ତି ଜଣକ ମଧ୍ୟପ୍ରଦେଶର ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଛି। ବହୁ ଦିନ ଧରି ବାଲିପଦର ଅଞ୍ଚଳରେ ଗୁପ୍ଚୁପ୍ ବ୍ୟବସାୟ କରୁଥିଲେ ଏବଂ ଗୁପ୍ଚୁପ୍ ବ୍ୟବସାୟ ପାଇଁ ରୁମାଗଡ଼ ଯାଇଥିବା ବେଳେ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ବ୍ରହ୍ମପୁରରୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଏ ହେଉଛି ବର୍ତ୍ତମାନର ବଡ଼ ଖବର ବୋଲି ଆମେ କହିପାରିବା। ଗଞ୍ଜାମ ବୁଗୁଡ଼ା ବାଲିପଦର ଫାଣ୍ଡି ଅଞ୍ଚଳରେ ଗୁଳିମାଡ଼ ହୋଇଛି ହଠାତ୍ ଏବଂ ସେଥିରେ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସିଧାସଳଖ ଯିବା ବ୍ରହ୍ମପୁର, ସେଠାରେ ଅଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାହକ। ପୀତାମ୍ବର, ଜାଣିବାକୁ ଚାହିଁବୁ ଏଭଳି ଅଘଟଣ କେତେବେଳେ ଘଟିଲା ଏବଂ କାହିଁକି ଏହି ଗୁଳିମାଡ଼ ଘଟିଛି, କୌଣସି ସ୍ପଷ୍ଟ ସୂଚନା ଆସି ପହଞ୍ଚିପାରିଛି? ତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମର ଯୋଗାଯୋଗ ହୋଇପାରି ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବେ ଫେରିବୁ ଏବଂ ପୁରା ଘଟଣାକ୍ରମ ଜାଣିବାକୁ ଚାହିଁବୁ ଏଭଳି ଘଟଣା କେତେବେଳେ ଘଟିଲା ଏବଂ ଏହି ଘଟଣା ପଛରେ କାହାର ହାତ ରହିଛି, କାହିଁକି ଜଣେ ଗୁପ୍ଚୁପ୍ ବ୍ୟବସାୟୀଙ୍କୁ ଗୁଳିମାଡ଼ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ସେ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି ଏବଂ ତାଙ୍କୁ ବ୍ରହ୍ମପୁର ପ୍ରଥମେ ନିଆଯାଇଥିଲା ଏବଂ ବ୍ରହ୍ମପୁରରେ ତାଙ୍କର ଅବସ୍ଥା ସାଂଘାତିକ ହେବାରୁ ସେଠାରୁ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଆହତ ବ୍ୟକ୍ତି ଜଣକ ମଧ୍ୟପ୍ରଦେଶର ହୋଇଥିବା ସୂଚନା ମିଳିଛି। ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବ୍ରହ୍ମପୁରର ପୀତାମ୍ବର ନାହକ ଫୋନ୍ ଲାଇନ୍ରେ। ପୀତାମ୍ବର, କ'ଣ କହିବେ ବର୍ତ୍ତମାନ ସମୟରେ ଯେଉଁ ଘଟଣା ଆସି ପହଞ୍ଚୁଛି, ଜାଣିବାକୁ ଚାହିଁବୁ ଏଭଳି ଅଘଟଣ କେତେବେଳେ ଘଟିଲା ଏବଂ କାହିଁକି ଏହି ଗୁଳିମାଡ଼ ଘଟିଲା, ସ୍ପଷ୍ଟ ସୂଚନା ଆସି ପହଞ୍ଚି ପାରିଛି କି? ନିଶ୍ଚିତ ଭାବେ ମାଧୁରୀ, ଗତକାଲି ବିଳମ୍ବିତ ରାତିରେ ଏକ ଗୁଳିମାଡ଼ ଘଟଣାର ଖବର ଆସିକି ପହଞ୍ଚିଥିଲା। ଯେମିତିକି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ନିକଟସ୍ଥ ବାଲିପଦର ଗ୍ରାମରେ ଏହି ଗୁଳିକାଣ୍ଡ ଘଟିଛି। ଏଥିରେ ଜଣେ ଗୁପ୍ଚୁପ୍ ବିକାଳୀ, ଯିଏକି ତାଙ୍କର ନାଁ ରହିଛି ଧ୍ୟାନେନ୍ଦ୍ର ସିଂ, ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ପେଟରେ ଗୁଳି ବାଜି ଗୁଳିଟି ବାହାରକୁ ବାହାରି ପଡିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବ୍ରହ୍ମପୁର ଏମକେସିଜି, ତା ପରବର୍ତ୍ତୀ ସମୟରେ ବାଜି ପାହାନ୍ତିଆରୁ କଟକକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। ଯେମିତିକି ଧ୍ୟାନେନ୍ଦ୍ର ସିଂଙ୍କ ସାଙ୍ଗେ ଅନ୍ୟ ଜଣେ ଯିଏ କାମ କରୁଥିଲେ, ଅର୍ଥାତ୍ ବିକାଶ ନାମକ ଜଣେ ଯୁବକ, ଗୁଳି କରିଥିବା ମଧ୍ୟ ସେ କହିଛନ୍ତି। ମୁଖ୍ୟତଃ ପୂର୍ବ ଗଣ୍ଡଗୋଳକୁ ନେଇ ଏ ଘଟଣା ଘଟିଛି। ଧ୍ୟାନେନ୍ଦ୍ରଙ୍କ ବଡ ଭାଇ ଏବଂ ବିକାଶ, ଧ୍ୟାନ ଯିଏକି ଗୁଳି ମାରିଛନ୍ତି, ବିକାଶ ଏବଂ ଧ୍ୟାନେନ୍ଦ୍ରଙ୍କ ବଡ ଭାଇ ମୁମ୍ବାଇର ରେଳ ଷ୍ଟେସନରେ ପାଣି ବୋଟଲ ବିକ୍ରି କରୁଥିଲେ, କିନ୍ତୁ ଲକଡାଉନ ସମୟରେ ସେମାନେ ଧ୍ୟାନେନ୍ଦ୍ରଙ୍କ ନିକଟକୁ ଆସି ରହୁଥିଲେ। ଇତିମଧ୍ୟରେ ବିକାଶ ଏବଂ ଧ୍ୟାନେନ୍ଦ୍ର ଏ ଦୁଇଙ୍କ ମଧ୍ୟରେ କିଛି ବଚସା ହୋଇଥିଲା ଏବଂ ଏମିତିକି ପୂର୍ବରୁ ରାଗ ରଖିକି ଏଇଭଳି ଭାବରେ ଗତକାଲି ଗୋଟିଏ ଗାଁକୁ ଯାଇଥିଲେ। ଗୋଟେ ଗାଁକୁ ଯିବା ସମୟରେ ମଧ୍ୟ ଏଇ ଗୁଳିକାଣ୍ଡଟି ହେଇଥିବାର ଗୋଟେ ପ୍ରକାର ସୂଚନା ମିଳୁଛି ଏବଂ ବିକାଶ ଅତି ନିକଟରୁ ଧ୍ୟାନେନ୍ଦ୍ରକୁ ଯେହେତୁ ଗୁଳି ମାରିଥିବା ସୂଚନା ମିଳୁଛି, ସେଥିପାଇଁ ଧ୍ୟାନେନ୍ଦ୍ର ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। ଯେହେତୁ ସେ ପୂର୍ବ ଶତ୍ରୁତା ବା ପୂର୍ବରୁ ଯୋଉ ରାଗ ରହିଥିଲା, ସେଇ ରାଗ ସୁଝେଇବା ପାଇଁ ଏଇଭଳି ଭାବରେ ଗୋଟେ ଜଣେ ଏଇ ପନ୍ଥା ଅବଲମ୍ବନ କରିଛି। ତ ନିଶ୍ଚିତ ଭାବେ ଗୁଳିଟି ବାହାରକୁ ବାହାରିଛି ସତ, କିନ୍ତୁ ଗୁଳିଟି ଯେହେତୁ ପେଟରେ ବାଜିକି ବାହାରକୁ ବାହାରିଛି, ସେଥିପାଇଁ ତାଙ୍କର ସେ ଗୁରୁତର ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ କଟକ ଏସ୍ସିବିରେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ସେ ଅଛନ୍ତି। ତ ପୋଲିସ ମଧ୍ୟ ଏ ସମ୍ବନ୍ଧରେ ତଦନ୍ତ ଜାରି ରଖିଛି, ଗତକାଲି ରାତି ଠାରୁ ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ ବିକାଶ ମଧ୍ୟ ଫେରାର ହୋଇଥିବାର ଗୋଟେ ପ୍ରକାର ସୂଚନା ମିଳୁଛି ମାଧୁରୀ। ଆଜ୍ଞା, ନିଶ୍ଚିତ ଭାବେ ଏଠାରେ କୁହାଯାଉଛି ଯେ କୌଣସି ନା ପୂର୍ବରୁ କୌଣସି ଶତ୍ରୁତା ଥିଲା ଏବଂ ବଚସା ପରେ ଏହି ବଚସା ଉଗ୍ର ରୂପ ନେଇଥିଲା, ଯେଉଁଥିପାଇଁ କି ବିକାଶ ଯିଏ ଥିଲେ ତାଙ୍କ ସହଯୋଗୀ ବା ତାଙ୍କ ସହିତ ଯିଏ କାମ କରୁଥିଲେ, ଯିଏ କାର୍ଯ୍ୟରତ ଥିଲେ, ସିଏ ତାଙ୍କୁ ଗୁଳିମାଡ଼ କରିଥିବା ଯାହା ସୂଚନା ମିଳି ପହଞ୍ଚିପାରୁଛି। କିନ୍ତୁ ପିତାମ୍ବର, ଏଠି ଜାଣିବାକୁ ଚାହିଁବୁ ଯେହେତୁ ଇଏ ହେଉଛି ଫାଣ୍ଡି ଅଞ୍ଚଳରେ ଏଭଳି ଅଘଟଣ ଘଟିଲା ଏବଂ ପୋଲିସ ନିକଟରୁ କିଭଳି ଛୁ ମାରିଲା ଅଭିଯୁକ୍ତ ଯିଏ ଥିଲା, ଅର୍ଥାତ୍ କିଭଳି ଫେରାର ହେଲେ ବିକାଶ? ନିଶ୍ଚିତ ଭାବେ, ଯେହେତୁ ସେ ଗୋଟିଏ ଗାଁକୁ ଯାଉଥିଲେ, ଯେମିତିକି କିଛି ଆଉ ଗୋଟିଏ ପଟୁ କିଛି ମଧ୍ୟ ସୂଚନା ଆସୁଛି ଯେ ଯେଉଁଭଳି ଭାବରେ ସେ ଦୁଇ ଜଣ ମିଶିକି, ଯେହେତୁ ସେମାନେ ଆଜି ସେମାନେ ଗୁପ୍ଚୁପ୍ ବିକୁଥିଲେ, ସେ ବିକ୍ରି କରିବା ପାଇଁ ଗୁପ୍ଚୁପ୍ ଆଣିବା ପାଇଁ ଆଉ ଗୋଟିଏ ଗାଁକୁ ଯାଉଥିଲେ, କିନ୍ତୁ ସେଇ ଗାଁକୁ ଯିବା ବେଳେ ଯେଉଁଭଳି ଭାବରେ ସେଠାରେ ତାଙ୍କ ଭିତରେ ପୁଣି ହୁଏତ ବଚସା ହୋଇଥାଇ ପାରେ, ତ ସେଠାରୁ ଗୁଳିମାଡ଼ ମଧ୍ୟ ହୋଇଥିଲା। ଗୁଳିମାଡ଼ କରିସାରିଲା ପରେ ବିକାଶ ସେଇ ସ୍ଥାନରୁ ଚମ୍ପଟ ମାରିଥିଲେ, ସେଇ ସ୍ଥାନରୁ ଫେରାର ହୋଇଥିଲେ।
ତା ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ପୋଲିସ ପହଞ୍ଚିକି ତଦନ୍ତ କରୁଥିଲା, ବିକାଶକୁ ମଧ୍ୟ ଖୋଜାଖୋଜି କରୁଥିଲା, ପୁରା ଘଟଣା ବିଷୟରେ ଜାଣିବାକୁ ପାଇଥିଲା। କିନ୍ତୁ ଯେହେତୁ ସେ ରାତିରେ ବ୍ରହ୍ମପୁର ଏମକେସିଜି ଆସିଥିଲା ଆଉ ଏମକେସିଜି ଆସିବା ପରେ ଯେ ବିକାଶ ଗୁଳି କରିଛି ଏ କଥାକୁ ମଧ୍ୟ କହିଛନ୍ତି ଧ୍ୟାନେନ୍ଦ୍ର କହିଛନ୍ତି। ଅନ୍ୟପଟେ ଯେହେତୁ ସେମାନେ ସେଇ ଆହତ ବ୍ୟକ୍ତି ଜଣଙ୍କ ହେଉଛନ୍ତି ମଧ୍ୟପ୍ରଦେଶର, ମଧ୍ୟପ୍ରଦେଶରୁ ବହୁ ଦିନ ଧରିକି ବାଲିପଦର ଅଞ୍ଚଳରେ ଗୁପ୍ଚୁପ ବ୍ୟବସାୟ କରୁଥିଲେ, ତ ସେପଟୁ ମଧ୍ୟପ୍ରଦେଶରୁ ଆସିଥିବା ବ୍ୟକ୍ତି ହୁଏତ ସେପଟୁ ତାଙ୍କର ମଧ୍ୟ କିଛି ବଚସା ବା କିଛି ପୂର୍ବ ଶତ୍ରୁତା ମଧ୍ୟ ଥାଇପାରେ। ଏ ସବୁ ଦିଗକୁ ପୋଲିସ ମଧ୍ୟ ଛାନଭିନ କରୁଛି, ତଦନ୍ତ ଜାରି ରହିଛି। କିନ୍ତୁ ଅନ୍ୟପଟେ ଯେହେତୁ ଧ୍ୟାନେନ୍ଦ୍ରଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ବା ସଙ୍କଟାପନ୍ନ ରହିଛି, ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ପୋଲିସ ହୁଏତ ଆଗକୁ କ୍ଷୟ ଖୋଜିପାରେ ବା କଣ ହୋଇଛି ଏହି କାରଣ ସାମାନ୍ୟ ବଚସା ନା ପୂର୍ବରୁ ଆଉ କଣ ଶତ୍ରୁତା ଥିଲା ବା ମଧ୍ୟପ୍ରଦେଶରୁ ଆଉ କଣ ଶତ୍ରୁତା ଥିଲା କି, ଏ ସବୁକୁ ଦୃଷ୍ଟିରେ ରଖିକି ପୋଲିସ ମଧ୍ୟ ସଠିକ ତଦନ୍ତ କଲେ ନିଶ୍ଚିତ ଭାବେ ଜଣାପଡ଼ିବ। ବିଭିନ୍ନ ଦିଗ ପ୍ରତି ଯଦି ଧ୍ୟାନ ଦିଅନ୍ତି, ଯଦି ଦେଖାଯାଏ ଯେ ହଁ କ'ଣ କ'ଣ କାରଣ ହେଇଛି, ହୁଏତ ସେତେବେଳେ ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗଞ୍ଜାମ ଅଞ୍ଚଳରେ ଗୁଳିମାଡ଼ ଘଟଣା ହୋଇଛି ଏବଂ ଏଥିରେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି, ଗୁରୁତରଙ୍କୁ ବର୍ତ୍ତମାନ ସମୟରେ ବ୍ରହ୍ମପୁର ଏମକେସିଜିରୁ କଟକକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟପଟେ ବିକାଶ ଅର୍ଥାତ୍ ଯିଏ ଅଭିଯୁକ୍ତ ରହିଛନ୍ତି ସେ ଫେରାର ଥିବା ଜଣାପଡ଼ିଛି।